ସେଦିନ ତମେ ତମ ରେଶମୀ କେଶକୁ ମୋ ମୁହଁରେ ବିଞ୍ଚି ଦେଇ ଚାଲିଗଲ। ସତେ ଯେମିତି ଛିଞ୍ଚି ଦେଇଗଲ କିଛି ମନ୍ଥୁରା ପାଣି। ମୁଁ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲି ତୁମ ମୁହଁକୁ ଚାହିଁ। ସେବେଠୁ ଆମ ସମ୍ପର୍କ ଧୀରେ ଧୀରେ ଘନିଷ୍ଠ ହେବାକୁ ଲାଗିଲା। ପ୍ରେମର ନିବିଡ଼ତା ବଢ଼ି ଚାଲିଲା। ଉଭୟଙ୍କୁ ପ୍ରତି ମୁହୂର୍ତ୍ତରେ ଖୋଜି ଚାଲିଲେ। ପ୍ରେମର ଆବେଗତା ଦୁହିଁଙ୍କୁ ମିଳନର ସୁଯୋଗ ଦେଲା। ଉଭୟ ବିବାହର ନିଷ୍ପତ୍ତି ନେଲେ। କିଛି ଦିନ ଗଲା ପରେ ବିବାହ ମଧ୍ୟ କଲେ। ହଠାତ୍ କ'ଣ ହେଲା କେଜାଣି ସତେ ଯେମିତି ସେ ପ୍ରେମରେ କାହାର ନଜର ଲାଗିଗଲା। ଦୁହେଁ ଅଲଗା ହୋଇଗଲେ। ଜଣେ ଜଣକୁ ଛୁରୀ ଛୁରୀ ଜଳି ଚାଲିଲା, ଆଉ ଜଣେ ନୂଆ ପ୍ରେମକୁ ପାଇ ନିଜ ଦେହରେ ବୋଳି ଚାଲିଲା।